Dear friends, I am your friend Jagriti. For more informative videos, please subscribe to my channel and don't forget to like and share this link with others. ଅତ୍ୟଧିକ ମାସିକ ପ୍ରବାହ ହେତୁ ଆପଣ କେବେ ଦୁର୍ବଳ ଅନୁଭବ କରିଛନ୍ତି କି? ଆସନ୍ତୁ ଏହା ବିଷୟରେ କଥା ହୁଅନ୍ତୁ। ଅଧିକାଂଶ ମହିଳା ସେମାନଙ୍କ ମାସିକ ଚକ୍ର ସମୟରେ ସମ୍ମୁଖୀନ ହେଉଥିବା ଏକ ସାଧାରଣ ସମସ୍ୟା ଅତ୍ୟଧିକ ପ୍ରବାହ। କିଛି ମହିଳା ସ୍ୱାଭାବିକ ପ୍ରବାହ ଅନୁଭବ କରନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଅତ୍ୟଧିକ ଭାରୀ ହୋଇପାରେ, ଯାହା ଦୁର୍ବଳତା ଏବଂ ଅସୁବିଧା ସୃଷ୍ଟି କରିଥାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ଏପରି ହେବାର ଅନେକ କାରଣ ରହିଛି। ଶରୀରର ପ୍ରାକୃତିକ ହରମୋନରେ ପରିବର୍ତ୍ତନ ଦ୍ୱାରା ଗର୍ଭାଶୟ ଆସ୍ତରଣ ଘନ ହୋଇଯାଏ, ଯାହା ଫଳରେ ଭାରୀ ପ୍ରବାହ ହୋଇଥାଏ। ଗର୍ଭାଶୟ ଭିତରେ ଥିବା ଛୋଟ ଛୋଟ ଗଣ୍ଠି, ଯାହାକୁ ଫାଇବ୍ରଏଡ୍ସ ବା ପଲିପ୍ସ କୁହାଯାଏ, ଏହା ମଧ୍ୟ ଅଧିକ ପ୍ରବାହ ସୃଷ୍ଟି କରିପାରେ। ଥାଇରଏଡ୍ ସମସ୍ୟା, ମାନସିକ ଚାପ, ଅଧିକ ଓଜନ କିମ୍ବା କିଛି ଔଷଧ ମଧ୍ୟ ଭାରୀ ପ୍ରବାହର କାରଣ ହୋଇପାରେ। ଯଦି ଏପରି ହୁଏ, ତେବେ ନିଜର ଯତ୍ନ ନେବା ଅତ୍ୟନ୍ତ ଜରୁରୀ। ଏଠାରେ କିଛି ସରଳ ଟିପ୍ସ ଦିଆଯାଇଛି। ପରିଷ୍କାର ରହିବା ଏବଂ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ନିୟମିତ ଭାବେ ପ୍ରତି 4 ସବଟ୍ରାକ୍ସନ 6 ଘଣ୍ଟାରେ ପ୍ୟାଡ୍ କିମ୍ବା କପଡ଼ା ପରିବର୍ତ୍ତନ କରନ୍ତୁ। ସଫା କରିବା ପାଇଁ ଉଷୁମ ପାଣି ବ୍ୟବହାର କରନ୍ତୁ, କିନ୍ତୁ ଷ୍ଟ୍ରଙ୍ଗ ସୋପ ଦୂରେଇ ରୁହନ୍ତୁ, କାରଣ ଏହା ଜ୍ୱଳନ ସୃଷ୍ଟି କରିପାରେ। ଶୁଖିଲା ଏବଂ ଆରାମଦାୟକ ରହିବା ପାଇଁ ଶିଥିଳ ସୂତା ଅନ୍ତବସ୍ତ୍ର ପିନ୍ଧନ୍ତୁ। ରକ୍ତକ୍ଷୟକୁ ଭରଣା କରିବା ପାଇଁ ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଭଲ ଖାଦ୍ୟ ମଧ୍ୟରେ ପାଳଙ୍ଗ, ମେଥିପତ୍ର, ରସୁଣ, ମୂଳା, ଅମୃତଭଣ୍ଡା, ସେଓ, ଡାଳିମ୍ବ ଏବଂ ଅଙ୍ଗୁର ଅନ୍ତର୍ଭୁକ୍ତ। ଏଥିସହ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଯଦି ପ୍ରବାହ ଅତ୍ୟଧିକ ଥାଏ କିମ୍ବା ଅନେକ ଦିନ ପର୍ଯ୍ୟନ୍ତ ରହିଥାଏ, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଡାକ୍ତରଙ୍କ ପାଖକୁ ଯାଇ ଯାଞ୍ଚ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାରମ୍ଭିକ ଯତ୍ନ ବଡ଼ ସମସ୍ୟାକୁ ରୋକିପାରିବ।